ଏ ବର୍ଷ ଗ୍ରୀଷ୍ମ ଋତୁରେ ପ୍ରଚଣ୍ଡ ଗରମ ହୋଇଛି। ତାର କାରଣ ଲୋକମାନେ ଗଛପତ୍ର କାଟି ପକାଉଛନ୍ତି। ସେଥିପାଇଁ ନାଳ ନଦୀ ମଧ୍ୟ ଅତିରିକ୍ତ ଗରମ ସକାଶେ ଶୁଖିଗଲାଣି। ଦିନକର କଥା, ଗୋଟିଏ କାଉ ଉଡ଼ି ଉଡ଼ି ଯାଉଥାଏ। ଅତିରିକ୍ତ ଗରମ ପାଇଁ ତାକୁ ବହୁତ ଜୋରେ ଶୋଷ ଲାଗିଲା। କାଉ ଭାବିଲା, ଟିକେ ପାଣି ମିଳିଗଲେ ଭଲ ହୁଅନ୍ତା। ଉଡ଼ି ଉଡ଼ି କାଉ ଚାରିଆଡ଼େ ଦେଖିଲା, କେଣେ ପାଣି ପାଇଲା ନାହିଁ। ତାକୁ ସେତେବେଳକୁ ବହୁତ ଜୋରେ ଶୋଷ ଲାଗିଥାଏ। ସେ ଭାବିଲା, ଭଗବାନ, ମୋତେ ଟିକେ ପାଣି ମିଳିଯାଉ, ନହେଲେ ମୁଁ ମରିଯିବି। ଠିକ୍ ଏତିକି ବେଳକୁ ତାକୁ ଗୋଟିଏ କଳସୀ ଦେଖାଗଲା। ସେ କଳସୀ ଉପରେ ଯାଇ ବସିଗଲା ଏବଂ ସେଥିରେ ପାଣି ଦେଖି ଖୁସି ହୋଇଗଲା। କାଉ ତାର ଥୁଣ୍ଟ ପାଣି ପିଇବା ପାଇଁ ବଢ଼ାଇଲା, କିନ୍ତୁ ତାର ଥୁଣ୍ଟ ପାଣିକୁ ପାଇଲା ନାହିଁ। ତେଣୁ ସେ ବହୁତ ଚିନ୍ତାରେ ପଡ଼ିଗଲା। ଭାବିଲା, କ'ଣ କରିବି? ମୋତେ ବହୁତ ଜୋରେ ଶୋଷ ଲାଗିଛି, ମୋ ଥୁଣ୍ଟ ପାଣିକୁ ପାଉନାହିଁ। ସେ କିଛି ସମୟ ସ୍ଥିର ମନରେ ବସି ଚିନ୍ତା କଲା ଏବଂ ତା ମୁଣ୍ଡକୁ ଗୋଟିଏ ବୁଦ୍ଧି ଆସିଗଲା। ସେ ଭାବିଲା, ଏ ପାଖରେ ଥିବା ପଥର ଯଦି ମୁଁ ଆଣି ପାଣିରେ ପକାଇବି, ତାହେଲେ ପାଣି ଉପରକୁ ଉଠି ଆସିବ। ଏବଂ ସେ ସେଇଆ କଲା। ପାଖରେ ଥିବା ପଥର ଗୁଡ଼ାକୁ ଆଣି କଳସୀ ମଧ୍ୟରେ ପକାଇଲା। ଏମିତି ଗୋଟେ ଗୋଟେ ପକାଇଲା ପରେ ପାଣି କଳସୀ ଉପରକୁ ଉଠି ଆସିଲା ଏବଂ ସିଏ ତାର ଥୁଣ୍ଟ ପାଣିକୁ ବଢ଼ାଇ ପିଇ ଆନନ୍ଦରେ ଉଡ଼ିଗଲା। ପିଲାମାନେ, ଏଥିରେ କ'ଣ ଶିଖିଲ? ଯେତେବେଳେ ଅସୁବିଧାରେ ପଡ଼ିଥିବ, ଆଦୌ ଅସ୍ଥିର ହେବ ନାହିଁ। ସ୍ଥିର ମନରେ ଭାବିବ, ସବୁ କାମ ସହଜରେ ହେଇଯିବ।